ଏଠି ଗୋଟେ ବୁକିଂ କରିଥିଲି ଉତ୍କଳ ଅଟୋମୋବାଇଲ୍ସରେ, ଗୋଟେ XEV 9e ହଜବେଣ୍ଡଙ୍କ ନାଁରେ। ତ ସେଟାର ଡିଫେକ୍ଟିଭ୍ ଗାଡ଼ି ଆମକୁ ଡେଲିଭରି ଦେଇଛନ୍ତି। ସେଟା ବି 25 ତାରିଖରୁ ପେମେଣ୍ଟ ନେଇକି ଆମକୁ 4 ନଭେମ୍ବରରେ ଡେଲିଭରି ଦେଇଛନ୍ତି। ଆଉ ଡେଲି ଆମକୁ କହୁଛନ୍ତି software update error, RTO approval ହେଉନି। କାହିଁକି ହେଉନି ନା, ପେପର୍ ସବୁ ଠିକ୍ ଅଛି, କାହିଁକି ହେଉନି ଆମେ ଜାଣିନୁ। ଯେତେବେଳେ ମ୍ୟାଡ଼ାମ୍ ଆପଣ ଗାଡ଼ି ନେଇଥିଲେ, ଏମ୍ ପରିବହନ ଚେକ୍ କରିଥିଲେ କେତେ ବର୍ଷର ଗାଡ଼ି କ'ଣ? ନାଇଁ, ଆମେ କଟକରୁ ଡେଲିଭରି ନେଇଛୁ, ଆମେ ଏଇଠୁ ବି ନେଇନୁ। କାହିଁକି ନା ସେ ଯେଉଁ 25 ତାରିଖରୁ ନେଇକି ହଇରାଣ କରିବା ଆରମ୍ଭ କଲା, ଆମେ ବାଧ୍ୟ ହେଲୁ ଇଏ କରିବା ପାଇଁ। କଟକରେ ଯିଏ ସେଲ୍ସମ୍ୟାନ୍, ଯାହା ପାଖରେ ଆମେ ଅର୍ଲିୟର ଗୋଟେ ଅଲଗା ଗାଡ଼ି ପାଇଁ ବୁକିଂ କରିଥିଲୁ, ସେ ଗାଡ଼ିର ବୁକିଂଟା ଟ୍ରାନ୍ସଫର୍ ହେଇଛି ଏ ଗାଡ଼ିକୁ ନେବୁ ବୋଲି। ତ ସିଏ ଆମକୁ କହିଲା, ମ୍ୟାଡ଼ାମ୍, ସେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଡେଲିଭରିଟା ଏଇଠି କଟକରେ କରେଇଦେବି। ଆଚ୍ଛା, ଆପଣ ଯେଉଁ ଗାଡ଼ି ବୁକିଂ କରିଥିଲେ ସେଇ ଗାଡ଼ି ପାଇଲେ ତ? ସେଇ ଗାଡ଼ି ଦେଇଛନ୍ତି, କିନ୍ତୁ ତା ଦେହରେ ଡ୍ୟାମେଜ୍ ଅଛି। କ'ଣ ଗାଡ଼ି ନାଁ କ'ଣ ଥିଲା? ସେଟା ହେଉଛି ମହିନ୍ଦ୍ରାର XEV 9e। ଏଟା ଗୋଟେ ଇଭି ଗାଡ଼ିଟା, ଏଟାର ଟପ୍ ଭେରିଏଣ୍ଟଟା ଯେଉଁଟା, ସେଟା କିଣିଛୁ। ଯେତେବେଳେ ଆପଣ ଫୋର୍ ସାଇଟ୍ କଲେ, ଦେଖିଲେ ସେଟା ବାସ୍ତବିକ କେତେ ବର୍ଷର ଗାଡ଼ି, ଆପଣଙ୍କୁ ନୂଆ କହିଦେଲେ? କେତେ ବର୍ଷର ନୁହଁ, ଏଟା ନୂଆ ଗାଡ଼ିରେ ଡ୍ୟାମେଜ୍ ହେଇଛି। ଏବେ ସେଟା ଟ୍ରାନଜିଟ୍ରେ ହେଇଛି କି ଆପଣଙ୍କର ତାଙ୍କ ପାଖକୁ ଆସିଲା ପରେ ହେଇଛି, ସେଟା ଆମେ ତ କହିପାରିବୁନି। ସେଟା ପୁଲିସ ଇନଭେଷ୍ଟିଗେସନ୍ କଲେ ଆମେ ଜାଣିପାରିବୁ। କିନ୍ତୁ ଆମେ ଯେତେବେଳେ ନେକ୍ସଟ ଡେ ଦିନ, ସେଟା ଆମେ ବି ଜାଣିପାରିନଥାନ୍ତୁ। ଆମେ ନେକ୍ସଟ ଡେ ଦିନ ଯେତେବେଳେ ନେଇଛୁ ପାହାଳକୁ, ମାନେ ଯେଉଁ ପିପିଏଫ୍ କୋଟିଂ ପାଇଁ, ସେଇଠି ଯିଏ ପ୍ରଫେସନାଲ୍, ତାଙ୍କର କ'ଣ ଗାଡ଼ି ରଖିବା ଆଗରୁ ଟିକିନିକି ସେମାନେ ଚେକ୍ କରିବେ, ଆପଣଙ୍କର ପୁରା ବଡ଼ିର କଲର୍ ପେଣ୍ଟ ପୁରା ଚେକ୍ କରିବେ। ଚେକ୍ କଲା ବେଳକୁ ସେ କହିଲେ, ସାର୍, ଆପଣଙ୍କ ଗାଡ଼ି ଡେଣ୍ଟିଂ ପେଣ୍ଟିଂ ହେଇଛି ଆଉ ଯେଉଁ ମାସ୍କିଂ ଟେପ୍ର ଦାଗ ଅଛି। ମାସ୍କିଂ ଟେପ୍ର ଦାଗ ରହିବା ମାନେ ଗାଡ଼ି ଡେଣ୍ଟିଂ ପେଣ୍ଟିଂ ହେଇଛି। ତା ଛାଡ଼ିକି ସେ ଦୁଇ ତିନିଟା ଜାଗାରେ ଆମକୁ ଦେଖାଲା, ଏଇଠୁ କଲର୍ ଚିପ୍ସ ହେଇଛି, ମାନେ ଯେଉଁ ବାହାରିଛି। ସେ କହିଲା, ଏଇଟା ମୁଁ ପିପିଏଫ୍ କରେଇ ପାରିବିନି ଆପଣଙ୍କର, ଯେତେ ପର୍ଯ୍ୟନ୍ତ ଯାଏ ଗାଡ଼ିକୁ ଫେର୍ ସେ କଲରିଂ କରାହେଇକି। ବର୍ତ୍ତମାନ ବି ଆପଣ And ଆସିଲେ, କ'ଣ କହିଲେ? ବର୍ତ୍ତମାନ ମହେନ୍ଦ୍ର ସୋରୁମ୍ ଆପଣ ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ? ନାଇଁ, ସେ କହିଲେ ଜିଏମ୍ ଉପରେ ଅଛନ୍ତି, ଆପଣ ଉପରକୁ ଆସନ୍ତୁ। ଆମେ କହିଲୁ, ନାଇଁ, ଜିଏମ୍କୁ କୁହନ୍ତୁ ତଳକୁ ଆସିବେ, କାହିଁକିନା ଜିଏମ୍ ଟିକେ ଯାଇ ଗାଡ଼ିଟା ବି ଦେଖିବେ। ତ ତାପରେ ସେ କିଛି ସମୟ ପରେ ଆସି କହୁଛନ୍ତି ଜିଏମ୍ ବି ନାହାନ୍ତି। ତାମାନେ ନିଶ୍ଚିତ ଭାବେ ଗୋଟେ କନସ୍ପାଇରି। ଏବେ ତାପରେ ଆମେ କହିଲୁ, ଜିଏମ୍ ତଳେ କିଏ ଅଛନ୍ତି, ଓନର୍କୁ ଡାକନ୍ତୁ। ନା, ଓନର୍ ନାହାନ୍ତି। ଓନର୍ ଏନି ଟାଇମ୍ ନାହାନ୍ତି। ଓନର୍କୁ ଯେତେବେଳେ ବି, ଓନର୍ କେବେଠୁ ଜାଣିସାରିଛନ୍ତି। ସିଏ ମେଲ୍ସରେ ବି ଟ୍ୟାଗ୍ଡ ଅଛନ୍ତି। ଯେଉଁ ମେଲ୍ସ ଯାଇଛି, ସମସ୍ତଙ୍କୁ ଯାଇଛି, କାହାକୁ ଯାଇନି ବୋଲି ନାହିଁ। ମାନେ ମହିନ୍ଦ୍ରାର ସମସ୍ତଙ୍କୁ ପଠା ହେଇଛି, ମହିନ୍ଦ୍ରାର ଯେତେ ଜଣେ ଆଟାଚ୍, ଉତ୍କଳ ଅଟୋମୋବାଇଲ୍ସର ମେଞ୍ଚେ ଯାଇଛି, ସବୁ ଇଏ। କିନ୍ତୁ ଖାଲି କଥା ହେଉଛି